କହିଥିଲେ ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ପାଇଁ ବଞ୍ଚିବା ପରି ଶିଖ। ଦେଖ ସେ କିଏ କହିଥିଲେ ଯେ ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ପାଇଁ ବଞ୍ଚିବା ପରି ଶିଖ। ଦେଖ ପିଲାମାନେ, ଏଇ ୱାର୍ଡ଼ଟା ଆପଣଙ୍କର ଜାତୀୟ ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ ଆପଣଙ୍କର କ'ଣ ନା, ତୁମେ କାଲି ମରିବା ପରି ବଞ୍ଚ, ତୁମେ ସବୁଦିନ ବଞ୍ଚିବା ପରି ଶିଖ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଯେ ଯେତେବେଳେ ମହାତ୍ମା ଗାନ୍ଧୀ ଏବଂ ତାଙ୍କ ସ୍ୱେଚ୍ଛାସେବୀମାନେ ଦାଣ୍ଡି ମାର୍ଚ୍ଚ ଆରମ୍ଭ କରିଥିଲେ, ସେ କହୁଛି ଯେ କେତେବେଳେ ମହାତ୍ମା ଗାନ୍ଧୀ ଏହା ସହିତ ତାଙ୍କର ଯେଉଁ ଥିଲେ, ଯେଉଁ ତାଙ୍କର ସବୁ ସହଯୋଗୀ ଥିଲେ, ସେମାନେ କେବେ ଆପଣଙ୍କର ଦାଣ୍ଡି ମାର୍ଚ୍ଚ, ଯେଉଁଟାକି ଦାଣ୍ଡି ଯାତ୍ରା ମଧ୍ୟ କୁହାଯାଏ ଏବଂ ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ, ସେଇଟାକୁ ସମସ୍ତେ ମନେ ରଖିବ। ଅଧିକାଂଶ ଟାଇମ୍ରେ ପିଲାମାନେ କନଫ୍ୟୁଜନ୍ ହୋଇଯାଆନ୍ତି, ଯେଉଁଟାକି ଆପଣଙ୍କର 1930 ମସିହାରେ, ଯେଉଁଟାକି ଆପଣଙ୍କର କେବେ ନା March 12, 1930 ଆପଣଙ୍କର କ'ଣ ହେଇଥିଲା ନା, ଦାଣ୍ଡି ମାର୍ଚ୍ଚ କରାଯାଇଥିଲା, ଯେଉଁଟାକି ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ଦେନ୍ ଫ୍ରେଣ୍ଡସ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ରହୁଛି, ସେ ପରବର୍ତ୍ତୀ କ୍ୱେଶ୍ଚନ୍ ରହୁଛି ଯେ ମହାତ୍ମା ଗାନ୍ଧୀ ଏବଂ ତାଙ୍କର ସ୍ୱେଚ୍ଛାସେବୀମାନେ ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ 24 ମାଇଲ ଯାତ୍ରା କରିବାକୁ କେତେଦିନ ସମୟ ଲାଗିଲା। ପିଲାମାନେ କ୍ୱେଶ୍ଚନ୍ କ'ଣ କହୁଛି ନା, ଆପଣଙ୍କର ମହାତ୍ମା ଗାନ୍ଧୀ ଏବଂ ତାଙ୍କର ଯେଉଁ ସ୍ୱେଚ୍ଛାସେବୀମାନେ ସାବରମତୀ ଆଶ୍ରମରୁ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ, 24 ମାଇଲ ଦୂର କରି ମାନେ ଅତିକ୍ରମ କରିବା ପାଇଁ ସେମାନଙ୍କୁ କେତେଦିନ ସମୟ ଲାଗିଲା, ସେମାନଙ୍କୁ 24 ଦିନ ସମୟ ଲାଗିଥିଲା। ଅଲରେଡ଼ି ଆମେ କ'ଣ ଜାଣିଲେ ନା, 12 ମାର୍ଚ୍ଚ 1930 ଦିନ ସେମାନେ ଯାତ୍ରା ଆରମ୍ଭ କଲେ ଏବଂ ସେମାନେ ପହଞ୍ଚିଲେ କେଉଁ ଦିନ ନା, 6 ଏପ୍ରିଲ 1930 ଦିନ ସେମାନେ ପହଞ୍ଚିଲେ, ଯାଇକିରି କେଉଁଠି ନା ଦାଣ୍ଡିରେ ପହଞ୍ଚିଲେ। ତାଙ୍କୁ ସେମାନଙ୍କୁ 24 ମାଇଲ ଦୂର ଅତିକ୍ରମ କରିବା ପାଇଁ ସେମାନଙ୍କୁ 24 ଘଣ୍ଟା ସମୟ ଲାଗେ, ମାନେ 24 ଦିନ ସେମାନଙ୍କୁ ସମୟ ଲାଗିଥିଲା। ସମସ୍ତେ ଏଇ ଜିନିଷଟାକୁ ମାଇଣ୍ଡ ଇଟ୍ ରଖିବ, ସେମାନେ କେବେ ନା 12 ମାର୍ଚ୍ଚ 1930 ଦାଣ୍ଡି ଯାତ୍ରା ଆରମ୍ଭ କଲେ ଏବଂ ମାନେ ସେମାନେ 6 ଏପ୍ରିଲ 1930 ପହଞ୍ଚିଲେ, ସେମାନଙ୍କୁ 24 ମାଇଲ ଯାତ୍ରା କରିବା ପାଇଁ 24 ଦିନ ସମୟ ଲାଗିଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ନା, ପରବର୍ତ୍ତୀ କ୍ୱେଶ୍ଚନ୍ କହୁଛି ଯେ ସାବରମତୀ ଆଶ୍ରମ ଭାରତର କେଉଁଠାରେ ଅବସ୍ଥିତ, ଯେଉଁ ସାବରମତୀ ଆଶ୍ରମଟା ଭାରତର କେଉଁଠାରେ ଅବସ୍ଥିତ। ଅପସନ୍ ଏ କହୁଛି ରାଜକୋଟ, ଅପସନ୍ ବି କହୁଛି କ'ଣ ନା ଅହମ୍ମଦାବାଦ, ଅପସନ୍ ସି କହୁଛି ପଠାନକୋଟ, ଅପସନ୍ ଡି କହୁଛି ବରୋଦା। ଦେଖ ପିଲାମାନେ, ଯେଉଁ ଆମର ସାବରମତୀ ଆଶ୍ରମ ରହିଛି ସେଇଟା କେଉଁଠି ଅବସ୍ଥିତ, ଯେଉଁଟାକି ଅପସନ୍ ବି ଅହମ୍ମଦାବାଦରେ ସାବରମତୀ ଆଶ୍ରମଟା ଏବେ ବି ଅଛି, ମହାତ୍ମା ଗାନ୍ଧୀ ଯେଉଁଟାକୁ ପ୍ରତିଷ୍ଠା କରିଥିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା, ସେ କହୁଛି ଯେ ନିମ୍ନଲିଖିତ ପୁସ୍ତକ ମଧ୍ୟରୁ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ। ଦେଖନ୍ତୁ ଏଇ ଯେଉଁ ଆମର ରହିଛି ବିଭିନ୍ନ ଯେଉଁ ପୁସ୍ତକ ରହିଛି, ତା ଯେଉଁ କେଉଁଗୁଡ଼ିକ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଖିତ। ଦେଖନ୍ତୁ, ସତ୍ୟ ସହିତ ମୋର ପରୀକ୍ଷଣର କାହାଣୀ, ଯେଉଁଟାକି ଆମେ ଓଡ଼ିଆରେ କହୁଛନ୍ତି, ସତ୍ୟ ସହିତ ମାଇ ଷ୍ଟୋରି ଅଫ୍ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯେଉଁଟାକି ଇଂରାଜୀରେ, ସେଇଟା ଆପଣଙ୍କର ସେ ମହାତ୍ମା ଗାନ୍ଧୀ ଲେଖିଥିଲେ। ହିନ୍ଦ ସ୍ୱରାଜ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି, ସତ୍ୟାଗ୍ରହ ମଧ୍ୟ ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତାହେଲେ ଉପରୋକ୍ତ ସମସ୍ତ ହେଉଛି ଏହାର କରେକ୍ଟ ଆନ୍ସର୍। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା ନା, ପରବର୍ତ୍ତୀ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ମଧ୍ୟ ବିଭିନ୍ନ ଏକ୍ଜାମ୍ରେ ଦେଖିବା ପାଇଁ ମିଳିଛି। କ'ଣ କହୁଛି ନା, 1982 ଚଳଚ୍ଚିତ୍ର ଗାନ୍ଧୀଙ୍କର ମହାତ୍ମା ଗାନ୍ଧୀ, ଦେଖନ୍ତୁ ଗାନ୍ଧୀଙ୍କ ବିଷୟରେ ଯେଉଁ ମହାତ୍ମା ଗାନ୍ଧୀ ଗୋଟେ ଚଳଚ୍ଚିତ୍ର କରାଯାଇଥିଲା, ସେଥିରେ ଆପଣଙ୍କର ମହାତ୍ମା ଗାନ୍ଧୀ କିଏ ଚିତ୍ରଣ କରିଥିଲେ। 1982 ଗାନ୍ଧୀଙ୍କର ଗୋଟେ ସିନେମା କରାଯାଇଥିଲା, ସେଇ ସିନେମାରେ କିଏ ଆପଣଙ୍କର ଗାନ୍ଧୀଙ୍କ ଯେଉଁ ଗାନ୍ଧୀଙ୍କ ରୋଲ୍ରେ ସେ ମାନେ ଅଭିନୟ କରିଥିଲେ, ଯେଉଁଟାକି ଆନ୍ସର୍ କ'ଣ ହେବ ନା, ଆପଣଙ୍କର ଅପସନ୍ ଏ ବେନ୍ କିଙ୍ଗସଲି, ଅପସନ୍ ଏଟା ହେଉଛି ଆପଣ କରେକ୍ଟ ଆନ୍ସର୍। ଯେଉଁ 1882 ଗାନ୍ଧୀଙ୍କ ଉପରେ ଗୋଟେ ସିନେମା କରାଯାଇଥିଲା, ତାହାର ଚିତ୍ରଣରେ କିଏ କରିଥିଲେ ନା, ଗାନ୍ଧୀଙ୍କ ଭୂମିକା ମାନେ ଗାନ୍ଧୀଙ୍କ ଭୂମିକାରେ କିଏ ଅଭିନୟ କରିଥିଲେ ନା, ବେନ୍ କିଙ୍ଗସଲି ଆପଣଙ୍କର ଗାନ୍ଧୀଙ୍କ ଭୂମିକାରେ ଅଭିନୟ କରିଥିଲେ। ଏହା ସହିତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ମୁଁ କହିରହୁଛି, ନାଥୁରାମ ଗଡ଼ସେ, ନାଥୁରାମ ଗଡ଼ସେଙ୍କ ମାନେ ଭୂମିକାରେ ହର୍ଷ ନାୟର, ଏଇଟା ମଧ୍ୟ ଆପଣ ନିଜ ଖାତାରେ ଲେଖିରଖ। ନାଥୁରାମ ଗଡ଼ସେଙ୍କର ଅଭିନୟ କିଏ କରିଥିଲେ ନା, ହର୍ଷ ନାୟର, ଏବଂ ନାଥୁରାମ ଗଡ଼ସେଙ୍କର ପୁରା ନାମ କ'ଣ ନା, ନାଥୁରାମ ବିନାୟକ ଗଡ଼ସେ, ଯେଉଁଟାକି ନାଥୁରାମ ଗଡ଼ସେଙ୍କର ପୁରା ନାମ, ଯେଉଁଟାକି ମନେ ରଖିବ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି ନା, ଗାନ୍ଧୀ ତାଙ୍କୁ କିଏ ମାନେ ଗାନ୍ଧୀଜୀକୁ କିଏ ହତ୍ୟା କରିଥିଲେ। ଅଲରେଡ଼ି ମୁଁ କହିସାରିଛି
ନାଥୁରାମ ଗଡ଼ସେ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ। ନେକ୍ସଟ କ୍ୱେଶ୍ଚିନକୁ ଯିବା, କ୍ୱେଶ୍ଚିନ ନମ୍ବର 88। କ୍ୱେଶ୍ଚିନ କ'ଣ କହୁଛି ନା, ଯେ ଗାନ୍ଧିଜୀଙ୍କ ଅନୁଯାୟୀ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟାଗ୍ରହରେ ଏକ ଜରୁରୀ ନୀତି। ଦେଖ, ଯଦି ଆମେ ଗାନ୍ଧିଜୀଙ୍କ ଅନୁସାରେ କହିବା, ତେବେ ଆପଣଙ୍କର ସତ୍ୟାଗ୍ରହ ପାଇଁ କେଉଁଟି ଏକ ଜରୁରୀ ନୀତି। ଦେଖ, ଯନ୍ତ୍ରଣା ପାଇଁ ଅସୀମ କ୍ଷମତା, ଅହିଂସା, ସତ୍ୟ ଏବଂ ଉପରୋକ୍ତ ସମସ୍ତ। ଦେଖନ୍ତୁ, ଆମେ ଗାନ୍ଧିଜୀଙ୍କ ମତ ଅନୁସାରେ ସତ୍ୟାଗ୍ରହ ପାଇଁ ଉପରୋକ୍ତ ସମସ୍ତ ଗୁଡ଼ିକ ଗୋଟେ ଗୋଟେ ନୀତି ଆବଶ୍ୟକ। ଯନ୍ତ୍ରଣା ପାଇଁ ଅସୀମ କ୍ଷମତା ରହିବା ଦରକାର, ଅହିଂସା ରହିବା ଦରକାର ଏବଂ ସତ୍ୟର ଅଧିକାରୀ ହେଲେ ଯାଇ ଆମେ ସତ୍ୟାଗ୍ରହ କରିପାରିବା। ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା, କ୍ୱେଶ୍ଚିନ ନମ୍ବର 89, ଯାହାକି ରହିଛି କ'ଣ ନା, ଗାନ୍ଧିଜୀ କେତେ ବର୍ଷ ବୟସରେ ବିବାହ କରିଥିଲେ। ଦେଖ, ଗାନ୍ଧିଜୀଙ୍କର କେତେ ବର୍ଷରେ ସେ ବିବାହ କରିଥିଲେ, ବା ଗାନ୍ଧିଜୀଙ୍କୁ ଯେତେବେଳେ ବିବାହ କରିଥିଲେ ତାଙ୍କୁ କେତେ ବର୍ଷ ହୋଇଥିଲା ବୋଲି କ୍ୱେଶ୍ଚିନ୍ କହୁଛି। ଦେଖନ୍ତୁ, ଗାନ୍ଧିଜୀ ସେ 13 ବର୍ଷ ସମୟରେ ବିବାହ କରିଥିଲେ। ସେ ଯେତେବେଳେ ବିବାହ କରିଥିଲେ ତାଙ୍କର ବୟସ 13 ଥିଲା ଏବଂ ସେ କସ୍ତୁରବାଙ୍କୁ ଯେଉଁ ବିବାହ କରିଥିଲେ ତାଙ୍କର ବୟସ 14 ଥିଲା। କସ୍ତୁରବା ଗାନ୍ଧୀ ତାଙ୍କଠାରୁ ଗୋଟେ ବର୍ଷ ବଡ଼ ଥିଲେ ଏବଂ ମନେ ରଖନ୍ତୁ, କସ୍ତୁରବା ଗାନ୍ଧୀଙ୍କୁ ଆମେ ସମସ୍ତେ ଜାଣିଛନ୍ତି କସ୍ତୁରବା ଭାବରେ, କିନ୍ତୁ ତାଙ୍କର ପୁରା ନାମ ହେଉଛି କସ୍ତୁରବା ମଖଜି କାପାଡ଼ିଆ। ମନେ ରଖନ୍ତୁ, କସ୍ତୁରବା ମଖଜି କାପାଡ଼ିଆ ହେଉଛି ଆପଣଙ୍କର କସ୍ତୁରବା ଗାନ୍ଧୀଙ୍କର ପୁରା ନାମ। ଏବଂ ମନେ ରଖନ୍ତୁ, 1883 ମସିହାରେ ଆପଣଙ୍କର ମହାତ୍ମା ଗାନ୍ଧୀ ଏବଂ କସ୍ତୁରବା ଗାନ୍ଧୀଙ୍କ ମଧ୍ୟରେ ବିବାହ ହୋଇଥିଲା, ଯେଉଁଟାକି ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ଥିଲା। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନକୁ ଯିବା, କ୍ୱେଶ୍ଚିନ କ'ଣ କହୁଛି ନା, କର ବା ମୋର ସ୍ଲୋଗାନ କିଏ ଦେଇଥିଲେ। ଦେଖ, କର ବା ମୋର ସ୍ଲୋଗାନଟା କିଏ ଦେଇଥିଲେ ବୋଲି କ୍ୱେଶ୍ଚିନ କହୁଛି। ଅଲରେଡ଼ି ଆମେ ଏଇଟା ଜାଣିଛନ୍ତି, ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀ ଏଇ କଥାଟି କହିଥିଲେ, କର ବା ମୋର, ଯେଉଁଟାକି ଆପଣଙ୍କର ଅପସନ୍ ସି ହେଉଛି କରେକ୍ଟ ଆନ୍ସର। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁଟାକି ଭାରତ ଛାଡ଼ ଆନ୍ଦୋଳନ କେବେ ହୋଇଥିଲା ନା, 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।